କେନ୍ଦ୍ର ଚାଉଳ ବିଜେଡି ବ୍ରାଣ୍ଡିଂକୁ ନେଇ ତେଜୁଛି ଅସନ୍ତୋଷ। ଚାଉଳ ଚଞ୍ଚକତା ବିରୋଧରେ ରାଜ୍ୟବ୍ୟାପୀ ଜନଆକ୍ରୋଶ। ବ୍ୟାଗ୍ ବାଣ୍ଟି ଚାଉଳ ଶ୍ରେୟ ହାଇଜାକ୍ ପାଇଁ ବିଜେଡି ସରକାରଙ୍କ ପ୍ରୟାସ। ଏବେ କୋରାପୁଟ ଓ ଚିତ୍ରକୁଣ୍ଡାରେ ବି ଶଙ୍ଖମାର୍କା ବ୍ୟାଗ୍କୁ ବିରୋଧ। ଭୋଗରାଇରେ ସମସ୍ୟା ନେଇ ବିଧାୟକଙ୍କୁ ଘେରିଲେ ଗ୍ରାମବାସୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗାଁ ଲୋକ ବିଜେଡି କର୍ମୀ ହାତାହାତି। ମାଲକାନଗିରି ଚିତ୍ରକୁଣ୍ଡାରେ ଶଙ୍ଖମାର୍କା ବ୍ୟାଗ୍ ପଡ଼ିଲେ ବିଜେପି କର୍ମୀ। ମୋଦି ସରକାର ଲୋକଙ୍କୁ ମାଗଣା ଚାଉଳ ଦେଉଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ମାର୍କା ବ୍ୟାଗ୍ ବାଣ୍ଟି ଚାଉଳ ଶ୍ରେୟ ହାଇଜାକ୍ ପାଇଁ ବିଜେଡି ସରକାରଙ୍କ ହୀନ ଉଦ୍ୟମକୁ ବିରୋଧ କରିଛନ୍ତି ବିଜେପି ନେତା। ଚିତ୍ରକୁଣ୍ଡା ବିଜେପି ସଭାପତି ହେମନ୍ତ ସଗରିଆଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ବ୍ୟାଗ୍ ପଡ଼ିଥିଲେ ବିଜେପି ସମର୍ଥକ। ଯଦି ସରକାରଙ୍କର ଦୟା ଥିଲା ଦେବା ପାଇଁ ଲୋକମାନଙ୍କୁ ଅନ୍ୟ ଉପାୟ ଦେଇପାରିଥାନ୍ତେ, ଏବଂ ଚାଉଳ ସମୟରେ ବ୍ୟାଗ୍ ଦେବାଟା ଏଇ ଇଲେକ୍ସନ୍ ଭୋଟ୍ ସମୟ ବର୍ତ୍ତମାନ ଏଇଟା ଭୋଟ୍ ରାଜନୀତି ହେଲା ଭଳିଆ ଅନୁମାନ କରାଯାଉଛି। ଆଉ ଲୋକମାନଙ୍କୁ ଏଇ ପ୍ରକାର ଦେଇକି ଯଦି ବ୍ୟାଗ୍ ଦେବାର ଥିଲା ବ୍ୟାଗ୍ର ଲ କାହିଁକି ମାରୁଥିଲେ? ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖିବାଟା ଏଇଟା ଠିକ୍ ନୁହେଁ। ଯଦି ଓଡ଼ିଶା ସରକାର ବ୍ୟାଗ୍ ବାଣ୍ଟୁଛନ୍ତି, ରାଜ୍ୟ ତ ଦେଉଛି, ରାଜ୍ୟ ତ କିଛି ଦେଉନାହିଁ, କେନ୍ଦ୍ର ସରକାର ଦେଉଛନ୍ତି ଚାଉଳ, ରାଜ୍ୟ ସରକାର କାହିଁକି 5 କେଜି ଚାଉଳ ଦେବ ନାହିଁ? ଯଦି ସେତିକି ଦୟା ଥାନ୍ତା ବ୍ୟାଗ୍ ବଦଳରେ ଗରିବ ଲୋକଙ୍କୁ ଖାଇବାକୁ 5 କେଜି ଚାଉଳ ଭର୍ତ୍ତି କରିଦେଲା ନାହିଁ କାହିଁକି? କୋରାପୁଟରେ ବି ସମାନ ଚିତ୍ର। କୋରାପୁଟ ପୌର ପରିଷଦର 10 ନମ୍ବର ୱାର୍ଡରେ ଥିବା PDS କେନ୍ଦ୍ରରେ ଶଙ୍ଖମାର୍କା ବ୍ୟାଗ୍ ବଣ୍ଟନକୁ ବିରୋଧ କରିଛନ୍ତି ସାଧାରଣ ଲୋକେ। କେନ୍ଦ୍ରରୁ ମାଗଣା ଚାଉଳ ଆସୁଥିବା ବେଳେ ରାଜ୍ୟ ସରକାର ବ୍ୟାଗ୍ ବାଣ୍ଟି ମିଛ ପ୍ରଚାର କରୁଥିବା ଅଭିଯୋଗ କରିଥିଲେ ହିତାଧିକାରୀ। ବିଜେପି ମଧ୍ୟ ଏହାକୁ ବିରୋଧ କରିଛି। ମୋଦି ସରକାର ଦେଉଛନ୍ତି ଚାଉଳ, ବ୍ୟାଗ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ଖାଲି ବ୍ୟାଗ୍ ଦେଲେ, ନବୀନ ପଟ୍ଟନାୟକର ଚିହ୍ନ ଅଛି, ଖାଲି ବ୍ୟାଗ୍ ଦେଲେ, ଚାଉଳ ନାହିଁ ଦେଇନାହାନ୍ତି। ଆମେ ତ ଜାଣିଛେ ମୋଦି ସରକାର ଚାଉଳ ଦେଉଛନ୍ତି, ଏବଂ ସମସ୍ତେ ଜନସାଧାରଣ ଏବଂ ଖାଉଟି ସମସ୍ତେ ଜାଣିଛନ୍ତି ଯେ ମୋଦି ସରକାର ଚାଉଳ ଦେଉଛନ୍ତି ବୋଲିକି। କିନ୍ତୁ ବିଜେଡ଼ି ବାଲା ସେମାନେ ରାଜନୈତିକ ଫାଇଦା ନେବା ପାଇଁ ବୋଲିକି ଯେଉଁ ଖାଲି ବ୍ୟାଗ୍ ବାଣ୍ଟିବାଟା ବଡ଼ ଦୁଃଖଦ ବିଷୟ। ସେପଟେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ନଥିବାରୁ ଗାଁ ଲୋକଙ୍କ ବିରୋଧରେ ସମ୍ମୁଖୀନ ହେଲେ ବିଜେଡି ବିଧାୟକ। ଭୋଗରାଇ ବ୍ଲକ ଗୁଣସାର୍ଥା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ଦାସ ପହଞ୍ଚିବା ପରେ ତାଙ୍କୁ ବିରୋଧ ସହ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ ଗୁଣସାର୍ଥୀ ପଞ୍ଚାୟତବାସୀ। କିନ୍ତୁ ଶାସକ ଦଳର କର୍ମୀ ଏହାକୁ ବିରୋଧ କରିବାରୁ ଗ୍ରାମବାସୀ ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ପରସ୍ପର ଉପରକୁ ଚୌକି ଫିଙ୍ଗା ଫିଙ୍ଗି ଯାଇ କଥା ଯାଇଥିଲା। ଶେଷରେ ସଭାସ୍ଥଳରୁ ଫେରି ଯାଇଥିଲେ ବିଧାୟକ ଅନନ୍ତ ଦାସ। ଲୋକଙ୍କ ସମସ୍ୟା ସମାଧାନ ନ କରି ମିଛ ପ୍ରଚାରରେ ମାତିଥିବା ରାଜ୍ୟ ସରକାରଙ୍କ ବିରୋଧରେ ସାରା ରାଜ୍ୟରେ ତେଜିଲାଣି ଅସନ୍ତୋଷ। କେଉଁଠି କେନ୍ଦ୍ର ଯୋଜନା ହାଇଜାକ୍ ବିରୋଧରେ ପ୍ରତିବାଦ, ତ କେଉଁଠି ସମସ୍ୟାକୁ ନେଇ ବିଜେଡି ନେତାଙ୍କୁ ବିରୋଧ। ଏହା ଆଗକୁ ଆହୁରି ଭୟଙ୍କର ରୂପ ନେବା ଆଶଙ୍କା କରାଯାଉଛି। କୋରାପୁଟରୁ କ୍ୟାମେରା ପର୍ସନ୍ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀ, ଏବଂ ଭୋଗରାଇରୁ ପ୍ରଦୀପ ମହାନ୍ତି ଓ ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।